ସ୍ୱାମୀ ପାଲଟିଲା ଶୈତାନ। ସ୍ତ୍ରୀକୁ ବାପ ଘରୁ ଡାକି ଆଣି ମାରିଦେଲା ସ୍ୱାମୀ। ବାଡ଼ିରେ ପିଟି ପିଟି ଶେଷରେ ତଣ୍ଟି ଚିପି ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ନିର୍ଯାତନା ଦେଉଥିଲେ, ଶେଷରେ ହତ୍ୟା କରିଦେଲେ। ଆଜ୍ଞା ହଁ, ଏମିତି ଦୁର୍ଦ୍ଦାନ୍ତ ଏବଂ ଶୈତାନ ସ୍ୱାମୀ ଆପଣ ହୁଏତ କେବେ ଦେଖି ନଥିବେ, ଯିଏ ନିଜ ସ୍ତ୍ରୀକୁ 2 ବର୍ଷ କାଳ ନିର୍ଯାତନା ଦେବା ପରେ ଶେଷରେ ବାପ ଘରୁ ଡାକି ଆଣି ତଣ୍ଟି ଚିପି ହତ୍ୟା କରିଦେଲେ। ବାଡ଼ିରେ ପିଟି ପିଟି ମନ ଶାନ୍ତି ହେଲାନି, ଶେଷରେ ତଣ୍ଟି ଚିପି ହତ୍ୟା କରିଦେଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ମୀନାଙ୍କ ବାପା ବିଜୟ ଖଡ଼ଗବଂଶୀ ଥାନାରେ ଜ୍ୱାଇଁ ସୁନ୍ଦର ଓ ତାଙ୍କ ମା ଓ ଅନ୍ୟ ଚାରି ଜଣଙ୍କ ବିରୋଧରେ ଏତଲା ଦେଇଛନ୍ତି। ଦାବି ମୁତାବକ, ଯୌତୁକ ନ ମିଳିବାରୁ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ଉତ୍ତର ପ୍ରଦେଶର ଆମରୋହା ଜିଲ୍ଲା ବୈଖଡ଼ା ଗାଁରେ। ମୃତ ମହିଳାଙ୍କ ନାଁ ମୀନା। ତାଙ୍କ ସ୍ୱାମୀଙ୍କ ନାମ ସୁନ୍ଦର ହୋଇଥିବା ବେଳେ 2 ବର୍ଷ ତଳେ ସେମାନଙ୍କ ବିବାହ ହୋଇଥିଲା। ତେବେ ବିବାହ ପରେ ସବୁଦିନ ଯୌତୁକ ନେଇ ମୀନାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ସୁନ୍ଦର। ସେ ଯୌତୁକ ବାବଦକୁ ଏକ ଟିଭିଏସ୍ ଆପାଚି ବାଇକ୍ ଓ 3 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ। ସ୍ୱାମୀଙ୍କ ନିର୍ଯାତନା ବଢ଼ି ଚାଲିବାରୁ ରାକ୍ଷୀ ପୂର୍ଣ୍ଣିମା ଠାରୁ ମୀନା ସୋହାରକା ସ୍ଥିତ ନିଜ ବାପ ଘରେ ଥିଲେ। କିନ୍ତୁ ସୁନ୍ଦର ସେଠିକୁ ସବୁଦିନ ଆସୁଥିଲା। ଏମିତିକି ସେ ସେଠାରେ ସବୁଦିନେ ଖିଆପିଆ ମଧ୍ୟ କରୁଥିଲା। ଗତକାଲି ରାତିରେ ମଧ୍ୟ ସୁନ୍ଦର ଶ୍ୱଶୁର ଘରକୁ ଯାଇଥିଲା ଓ ସେଠାରେ ମୀନାକୁ ନିଜ ଘରକୁ ନେଇ ଯାଇଥିଲେ। ଘରେ ପହଞ୍ଚିବା ପରେ ସୁନ୍ଦର ପୁଣି ଯୌତୁକ କଥା ଉଠାଇଥିଲେ ଓ ମୀନାଙ୍କ ସହିତ ଝଗଡ଼ା ମଧ୍ୟ କରିଥିଲେ। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଚାଲିଥିବା ବେଳେ ସୁନ୍ଦର ଏକ ବାଡ଼ିରେ ମୀନାଙ୍କୁ ନିସ୍ତୁକ ପିଟିଥିଲେ ଓ ପରେ ତଣ୍ଟି ଚିପି ତାଙ୍କୁ ହତ୍ୟା ମଧ୍ୟ କରିଥିଲେ। ଏଭଳି କିଛି ଅଭିଯୋଗ ଅମରୋହା ପୁଲିସ ଷ୍ଟେସନରେ ହୋଇଛି। ମୀନା ମରିଯିବା ପରେ ସୁନ୍ଦର ସେଠାରୁ ଫେରାର ମଧ୍ୟ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ପୁଲିସକୁ ସୂଚନା ମଧ୍ୟ ଦେଇଥିଲେ। ମୀନାଙ୍କ ପରିବାର ଲୋକେ ମଧ୍ୟ ଘଟଣା ସ୍ଥଳରେ ପହଞ୍ଚିଥିଲେ। ମୀନାଙ୍କ ବାପା ବିଜୟ ଖଡ଼ଗବକ୍ସି ଥାନାରେ ଜ୍ୱାଇଁ ସୁନ୍ଦର ଓ ତାଙ୍କ ମା ଅନ୍ୟ ଚାରି ଜଣଙ୍କ ବିରୁଦ୍ଧରେ ଏତଲା ମଧ୍ୟ ଦେଇଛନ୍ତି। ସେମାନେ ମିଶି ତାଙ୍କ ଝିଅ ମୀନାକୁ ମାରିଥିବା ସେ ଅଭିଯୋଗ କରିଛନ୍ତି। ଜଣେ ପୋଲିସ ଅଧିକାରୀ କହିଛନ୍ତି, ପୋଲିସ ଫେରାର ଅଭିଯୁକ୍ତ ସୁନ୍ଦରକୁ ଧରିବାରେ ପ୍ରୟାସ କରୁଛି। କେବଳ ଆଗାମୀ ଦିନରେ ପୋଲିସ ଏ ଘଟଣାର କେତେ ସତ୍ୟାସତ୍ୟ ବାହାର କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।